হাই ফ্রেন্ডস, ওয়েলকম টু আওয়ার ইউট্যুব চ্যানেল রঞ্জন কুমার। আমার ইউট্যুব চ্যানেলকে আমি স্বাগত করুছে। মতে গোটে বহুত খুশ লাগুছে যে মোর 10,000 সবসক্রাইবর হয়েছন, 10,000 যেটাকি আপন মানকর পিয়ার এন্দা সবুলে থাউ, বহুত খুশ লাগুছে। আউ এবে যেন গোটে গীত নেইকরি এসছু দৃষ্টিহীন ভাইর রঙ্গবতী গীত, সেটা শুনুন, এন্দা বহুত প্যার দন, সপোর্ট করুন। নমস্কার। নমস্কার। আও সেটা ধরণী ভাইর বাপা দেখি পারুদিবে, বাপা অন এতকি মূল্যবান টাইম দেই করি আমকে আমার সঙ্গে জড়িত রহবার লাগি বহুত ধন্যবাদ। আও ধরণী যেন এটা সবু এতকি ইয়াড়ে দেখো, ধরণী যেন এতে সবু এটা যেন বজাউছে, এটা সবু সবু তোমার ইয়ে শিখালাটা? হ্যাঁ, সবু আমার মোর শিখালাটা।
ମୁଁ ସେ କଲାଟା ବୋଲେ ମୁଁ ଏଇ ଜିନିଷ ମାନେ ଖଣି ଦେଇଛେ ହଁ ତାପରେ ସେ କହିଦେଇଛେ ବତା ଦେଇଛନ୍ତି ଆଗ ତାଙ୍କର ସେନାକର ବାବୁ ତ ଦେଖିପାରୁଥିବେ ଗୋଟେ ମା ବାପାର ଯେତେ କର୍ତ୍ତବ୍ୟ ସେତେ କରିଛନ୍ ପୁରା ଆଉ ସେ ଭାଇର ଆଖି ନେଇଥିଲେ ବି ବାପା ତାଙ୍କର ସାଙ୍ଗେ ସବୁବେଳେ ଅଛନ୍ ସେ ତାକେ ବହୁତ ସପୋର୍ଟ କରସନ୍ ଦେଖିପାରୁଥିବେ ଏବେ ମୁଁ ଅନୁରୋଧ କଲି ସମ୍ବଲପୁରୀ ଗୀତଟେ ଯେନ୍ଟାକି ରଙ୍ଗବତୀ ଟିକେ ହଉ ବୋଲି ଯେ ସେ ନାଲେ ନେ ହୁଏ ଫିର୍ ବି ବଜାଲେ ଆମକେ ବହୁତ ଭଲ ଲାଗ୍ଲା ଆଉ ଆଉ ଗୋଟେ କାଣା ଗୋଟେ କହିମି କହୁଥିଲି ହଁ ଧରଣୀ ଭାଇର ପାଖେ ଏବେ ମୋବାଇଲ ନେନ ମୋବାଇଲଟେ ଥିଲେ ସେ ନୂଆ ନୂଆ ଗୀତ ଯେନ୍ ବାହାରୁଛେ ସେ ମୋବାଇଲଟେ ଥିଲେ ସେ ଶୁନ୍ତା ଆଉ କିଛି ବି ନୂଆ ଗୀତଟେ ଆମକେ ଶୁଣେଇ ଦେଇଥିଲେ ମୋବାଇଲ ନେନ କମସେ କମ୍ ବର୍ଷେ ଆଡ଼େ ହେଇଗଲାନ ଜିଓ ମୋବାଇଲଟେ ରଖିଥିଲା ସେଟା କିଏ ଗୋଟେ ଦେଇଥିଲେ ପରେ ସେମାନେ ଫେର୍ ରିଟର୍ନ ନେଇଗଲେ ବୋଲେ ତାର ପାଖେ ବର୍ତ୍ତମାନ ମୋବାଇଲ ନେନ ତ ସେ ନୂଆ ଗୀତ କେନ୍ସିଟା ବି ପଏଣ୍ଟ ନେଇ କରିକି ନେ ଜାନି ଆଉ ଆଗର ଗୀତ ମାନେ ଯେନ୍ଟା 6-7 ମାସ ଆଗରୁ ଯେନ୍ ଗୀତ ମାନେ ବାହାରିଥିଲା ସେଟା ମାନେ ଜାଣିଛନ୍ ଆଉ ଏବେ ରିସେଣ୍ଟଲି ଯେନ୍ ଗୀତ ମାନେ ବାହାରୁଛେ 1 ମିନିଟ୍ ଭିତରେ ତାର ମାନେ ଗୋଟେ ଗୀତ 5 ମିନିଟ୍ ଥରେ ଶୁଣିଦେଲେ ସେ ପୁରା ପଏଣ୍ଟ ହେଇ ଆସି ଆଉ ସାଙ୍ଗେ ସାଙ୍ଗେ ବଜେଇ ଦେସନ୍ ଏଇଟା ପୁରା ତାଙ୍କର ହେତ୍କି ଟ୍ୟାଲେଣ୍ଟ ତାର ମାନେ ଭଗବାନ ଦେଇଛେ ତାହାକୁ ଆଉ ନୂଆ ନୂଆ ଗୀତ ମାନେ ବହୁତ ଅଛେ ଆଉ ମୁଇଁ ତ କହିସାରିଛେ ଯେନ୍ତା ବି ମ୍ୟୁଜିକ୍ ଦେସନ୍ ପୁରା ନେଚୁରାଲ କପିରାଇଟ୍ ଆସିଯାଏସି ସେଟାକେ ତାର ମାନେ କପିରାଇଟ୍ କ୍ଲେମ୍ ଆସିଯାଏସି ଯେନ୍ଟାକି ଅପଲୋଡ଼ କରିନେ ହଏ ହେନ୍ତା ନେଚୁରାଲ ପଲେଇ ଆସି ସମ୍ବଲପୁରୀ ଗୀତ ଯଦି ବଜେଇ ଦେଲେ ନେଚୁରାଲ ବେଲେ ତ ନେକ୍ସଟ ଟାଇମ୍ ଆମେ ଫେର୍ ନୂଆ ଗୀତ ନେଇକିରି ଆସମା ଗୀତକେ ଭଲ ଲାଗିଲେ ଆମର ପ୍ରୋଗ୍ରାମଟା ଆଜିର ଯଦି ଭଲ ଲାଗିଥିବା ମୁଇଁ ତ କେହିଁ ଦୂରରୁ ଆସିଛେ ପଦମପୁର ପାଖକେ ଏଇଟା ଚକା ଖୋଲିଆ ତାଙ୍କର ଗାଁ ଆଉ 35-40 କିଲୋମିଟର ହେଇଯିବା ଆପଣମାନଙ୍କୁ ଯଦି ଭଲ ଲାଗିଲା ବୋଲେ ଜରୁର ଆସମି ଆଉ ଜରୁର ଫେର୍ ଭେଟ ପଡ଼ମି ଜରୁର ଭିଡ଼ିଓ ବନାମି ସବୁ ଆପଣମାନଙ୍କର ଆଶୀର୍ବାଦ ତ ଇନୁ ପ୍ରୋଗ୍ରାମକେ ଖତମ କରମା ନମସ୍କାର।